ସାର୍, ଆପଣଙ୍କର ପରିଚୟ ରଖିବେ। ମୋ ନାଁ ୱାଇ ସତ୍ୟନାରାୟଣ, ବିଜେପି ଟାଉନ୍ ପ୍ରେସିଡେଣ୍ଟ, କୋରାପୁଟ। ଦେଖନ୍ତୁ, ଗାନ୍ଧୀ ପାର୍କର ପରିସର ଭିତରେ ଗୋଟିଏ ନୂତନ ଭାବରେ ଗୋଟେ ଷ୍ଟଲ୍ ନିର୍ମାଣ କରାଯାଉଛି। ଆଉ ଆମେ ଶୁଣିବାକୁ ପାଇଲୁ ଯେ ବିଶେଷ କରି ବ୍ୟକ୍ତି ବିଶେଷ ଜଣଙ୍କ ପାଇଁ ସେଟା କରାଯାଉଛି। ତ ଏହା ବିଷୟରେ ଆପଣ କ'ଣ କହିବେ? ଦେଖନ୍ତୁ, ଅତ୍ୟନ୍ତ ଦୁଃଖର ବିଷୟ ଏବଂ ପରିତାପର ବିଷୟ ଯେ ବିଗତ ଦିନରେ ଯେଉଁ ସବୁ କାର୍ଯ୍ୟକଳାପ ବିଜେଡି ସରକାର କରିଯାଇଛନ୍ତି, ଏଗୁଡ଼ିକ ପ୍ରକୃତରେ ନିନ୍ଦନୀୟ କଥା। ଏଥିରେ ଏତେ କରପ୍ସନ୍ ହେଇଛି, ଏତେ ଦୁର୍ନୀତି ହେଇଛି, ଯାହାକି ଆମେ ଲେଖା କରିପାରିବା ନାହିଁ। କୋରାପୁଟରେ ଯେତେବେଳେ ମ୍ୟୁନିସିପାଲିଟି ଆମର ବିଜେଡି ସରକାର ଅଛି, ବିଜେଡି ଚଲେଇଛି, ତ ଏଇ କ୍ଷେତ୍ରରେ ମୁଁ କହିବି ଯେ ଗାନ୍ଧୀ ପାର୍କ ଭଳି ଗୋଟେ ପାର୍କରେ, ଯୋଉଠି ଆପଣ ସାମ୍ନାରେ ଦେଖନ୍ତୁ, ମୋ ପଛପାନେ ଅଛି ଗେଟ୍, ମେନ୍ ଗେଟ୍, ଗେଟ୍ରେ ଗୋଟେ ଫଳକ ହେଇପାରୁନାହିଁ, ସେ ଜାଗାରେ ମ୍ୟୁନିସିପାଲିଟି କାହା ସ୍ୱାର୍ଥରେ ପର୍ଟିକୁଲାର ଗୋଟେ ବ୍ୟକ୍ତି ବିଶେଷକୁ ଗୋଟେ ଷ୍ଟଲଟି ସେ ଆଲଟମେଣ୍ଟ କରିପାରିଲେ? ଏବଂ ଏହା ନିଶ୍ଚିତ ଭାବରେ ଗୋଟେ ଦୁର୍ନୀତି ହେଇଛି। ଏହା ଉପରେ ବହୁତ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେତେବେଳେ ଆମେ ପଚାରିଥିଲୁ ଯେ ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ଏ ଷ୍ଟଲଟି କାହାକୁ ଦିଆଯିବ, କ'ଣ ଦିଆଯିବ, ସେ କହିଥିଲେ ଯେ ଏଠି ଗୋଟେ ବ୍ୟକ୍ତି, ପର୍ଟିକୁଲାର ବ୍ୟକ୍ତି ବିଶେଷ ଆପ୍ଲାଏ କରିଥିଲେ, ତାଙ୍କୁ ଦିଆଯିବ। ଆମେ ତାଙ୍କ ସହିତ କଥାବାର୍ତ୍ତା ହେଇଥିଲୁ ଯେ ଏହା କୌଣସି ସରକାରୀ କାର୍ଯ୍ୟକ୍ରମରେ ଲଗାଯାଉ କିମ୍ବା ପାଖରେ ଯେଉଁ ଆମର ବସଷ୍ଟାଣ୍ଡ ଅଛି, ବସଷ୍ଟାଣ୍ଡର ଅବସ୍ଥା ତ ଶୋଚନୀୟ ଅଛି। ଏଠି ଲୋକ ଆସି ବହୁତ ଘଣ୍ଟା ଘଣ୍ଟା ଠିଆ ହେଉଛନ୍ତି, ବସ୍କୁ ଅପେକ୍ଷା କରୁଛନ୍ତି। ପାଖରେ ଯେତେବେଳେ ଗୋଟେ ଗାନ୍ଧୀ ପାର୍କ ଅଛି, ଏହାର ସୌନ୍ଦର୍ଯ୍ୟକରଣ କରାଯାଇଥିଲେ ସେଇ ଲୋକମାନେ ଅତ୍ୟନ୍ତ ଅଧଘଣ୍ଟା ଘଣ୍ଟାଟି ପର୍ଯ୍ୟନ୍ତ ଅପରପକ୍ଷେ ସେମାନେ ଏଠି ଟାଇମ୍ ପାସ୍ କରିଥାନ୍ତେ ଏବଂ କିଛି ରେଭିନ୍ୟୁ ମଧ୍ୟ ଜେନେରେଟ୍ ହେଇପାରିଥାନ୍ତା। କିନ୍ତୁ ମ୍ୟୁନିସିପାଲିଟି ସେ କାମ ନ କରି ଦୁର୍ନୀତିରେ ପୁରା ଲିପ୍ତ ହୋଇ ପର୍ଟିକୁଲାର ଗୋଟିଏ ଲୋକକୁ ହିଁ ଏଇଟା ଷ୍ଟଲ୍ ଦେବାଟା କେତେ ଦୂର ଯଥାର୍ଥ? ଯେତେବେଳେ ଏଠି ଶାସ୍ତ୍ରୀ ଜୟନ୍ତୀ ଆଉ ଗାନ୍ଧୀ ଜୟନ୍ତୀ ପାଳନ ହୁଏ, ଏଇ ପାର୍କ ଭିତରେ ହିଁ ହୁଏ, ତ ତାକୁ ନେଇକି ଆଉ ଏ ଷ୍ଟଲ୍ ନିର୍ମାଣକୁ ନେଇକରି ବିଶେଷ କିଛି ଆପଣ କ'ଣ କହିବେ? ଦେଖନ୍ତୁ, ଏଇ ଯୋଉ ଗାନ୍ଧୀ ଜୟନ୍ତୀରେ ଏଠି ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ଅଛି କୋରାପୁଟ ଟାଉନ ସେଣ୍ଟର ମଝିରେ ବୋଲି କହିଲେ ଚଳେ। କାହିଁକିନା ବସଷ୍ଟାଣ୍ଡ ଅଛି, ବସଷ୍ଟାଣ୍ଡ ହେଉଛି ଆମର କୋରାପୁଟର ମଝି ମଝିରେ ଅଛି ଏବଂ ଗାନ୍ଧୀ ପାର୍କଟା ବସଷ୍ଟାଣ୍ଡ ପାଖରେ ଅଛି, ମଝି ମଝିରେ ଅଛି। ଆଉ ଏଠି ଗାନ୍ଧୀ ପାର୍କରେ ଅକ୍ଟୋବର 2 ତାରିଖରେ ସବୁଥର କଲେକ୍ଟର ବି ଆସନ୍ତି, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଆସନ୍ତି, ୱାର୍ଡ ମେମ୍ବର ଆସନ୍ତି, କାଉନସିଲର ଆସନ୍ତି, ସାଧାରଣ ଜନତା ଆସନ୍ତି, ଏମଏଲଏ, ଏମପି ମଧ୍ୟ ଆସନ୍ତି। ଅକ୍ଟୋବର 2ରେ ଏଠି ପୁଷ୍ପମାଲ୍ୟ ଅର୍ପଣ କରାଯାଏ। କିନ୍ତୁ କାହାର ନଜର ଏ ଉପରେ ପଡ଼ିଲା ନାହିଁ। କ'ଣ ପାଇଁ ପଡ଼ିଲାନି, ଏଇଟା ଜନସାଧାରଣ ପଚାରିବା କଥା। ଆଉ ଜନସାଧାରଣ ନିଜେ ଉତ୍ତର କୋଉଠୁ ପାଇବେ, ସେମାନେ ନିଜେ ଜାଣିଛନ୍ତି। ଜନସାଧାରଣ କାହିଁକି ଚୁପଚାପ ରହିଛନ୍ତି, ଏହା ବିଷୟରେ କ'ଣ ହେଇଛି, ଏହା ତଦନ୍ତ ସାପେକ୍ଷ। ଜିଲ୍ଲାପାଳ ବି ଏଠି ଆସୁଛନ୍ତି, କିନ୍ତୁ ତାଙ୍କ ନଜରରେ ଏଇଟା ପଡ଼ିଛି କି ନାହିଁ, ଏହା ନିଶ୍ଚିତ ଭାବରେ ଆମେ ଦେଖିବା କଥା।